ଗ୍ରାହକ କମ୍ପ୍ଲେନ୍ ଥାଏ କି ତାକୁ 500 ଟଙ୍କା ବାକି ଦେଲ ଆଉ ଆମର ଟଙ୍କା 300 ନ ହଉଣୁ ଆଉ ପୁଅ ଝିଅ ହାତରେ ଖାଲି ଖବର ପଠଉଛ। ମୁଁ ସେଇ ଗ୍ରାହକ ମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଟଙ୍କା 500 ହଉ କି 300 ହଉ, ତାକୁ 500 ଦିଆ ହେଇଛି, ସେ ତା ସମୟରେ ଠିକ ସମୟରେ ଆମ ସୁବିଧା ଅସୁବିଧାରେ ଆମେ ବି ଦେଖିଲେ ସେ ବି ଆମକୁ ଟଙ୍କାଟା ଦେଇଦେଉଛି, ସେଇଥିପାଇଁ ଆମେ ତାକୁ ଦେଇ ଦେଉଛୁ। ଆଉ ତମକୁ 300 ହେଲେ ଏଥିପାଇଁ କୁହା ହଉଛି ଯେ ତମେ ଅଧିକ ହେଇଗଲେ ଦେଇପାରିବନି, ସେଇଥିପାଇଁ ତମକୁ କୁହାହଉଛି। ଆଉ ତମେ ଯଦି ନ ବୁଝିକି ଦୋକାନୀ ସହିତ ଯୁକ୍ତି ତର୍କ କଲେ ଲାଭଟା କ'ଣ? ହଁ ତମେ ରାଗିକି ପଳେଇ ଯିବ, ସେଇ 2-3 ଦିନ ଗଲେ ପୁଣି ଆସିବ, ପୁଣି ସଉଦା ନେବ, ଲାଭଟା କ'ଣ ହବ? କଥାଟା ପାଇଁ ବୁଝିବା ପାଇଁ ଚେଷ୍ଟା କର। ଆମେ ଅଧିକ ଦବାକୁ ରାଜି ଅଛୁ, କିନ୍ତୁ ଆମକୁ ସପ୍ତାହରେ କି ମାସରେ କି 15 ଦିନରେ ଟଙ୍କାଟା ତ ଦେଇପାରିଲେ ସିନା ହବ। ସତ କଥା କହୁଛି ଭାଇ, ମାନେ ଦୋକାନ କରିକି ହିଁ ଜାଣିଲି ଯେ ଦୁନିଆରେ ଏତେ ପ୍ରକାର ଅସୁବିଧା ମାନେ ଲୋକ ଫେସ୍ କରୁଛନ୍ତି ବୋଲି। ମାନେ ତମେ ଟଙ୍କା ମାଗିବା ଆଗରୁ ଖାଲି ଅନେଇ ଦେଲା ମାନେ ତାଙ୍କ ମୁହଁରୁ କଥା ବାହାରି ଆସିବ, ସେ ମାନେ କୋଉଠି ଗୋଟେ କ'ଣ ଅସୁବିଧା ହେଇଯାଇଥିବ, ନହେଲେ କିଏ ତାଙ୍କ ସମ୍ପର୍କୀୟର ବାହାଘର, ପୁଅର ବାହାଘର, ଝିଅ ବାହାଘର, କିଏ ଗୋଟେ ମରିଯାଇଥିବ, ଯାହା ବି ହେଲେ ବାହାନା ହେଇଯାଇଥିବ। ସେଇଥିପାଇଁ ଆମେ ଦେଖୁଛୁ ଟଙ୍କା 300 ହେଇଯାଇଛି ଆଉ ତାଙ୍କୁ ଜଣେଇଦେବା, ଅଧିକ ଟଙ୍କା ହେଇଗଲେ ପୁଣି ଦେଇପାରିବୁ କି ନାହିଁ। ଆମର ବି ତ ସଉଦା ଆଣିବାର ଥାଏ କି ନାହିଁ, ସେଇଥିପାଇଁ ଆମେ ଲୋକ ଦେଖିକି କାରବାର କରୁ। ତଥାପି କିଛି ଲୋକ ଆମ ଉପରେ ଅସନ୍ତୁଷ୍ଟ। ଦୟାକରି ଏମିତି ଭାବନ୍ତୁ ନାହିଁ।